ବିଜେପି ବାଉଁଶୁଣୀ ମଣ୍ଡଳର ମୋଦି ସରକାରଙ୍କ ଶାସନର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ବୈଠକ ଆଜି ବାଉଁଶୁଣୀ ମଣ୍ଡଳର ରକ୍ସା ଗ୍ରାମ ପଞ୍ଚାୟତ ବାହାଜୋଠାରେ ମଣ୍ଡଳ ସଭାପତି ଶ୍ରୀ ମଞ୍ଜୁମୋହନ ଜଗଦଲାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୋଦି ସରକାରଙ୍କ 9 ବର୍ଷ ଶାସନରେ ହୋଇଥିବା ବିଭିନ୍ନ ବିକାଶମୂଳକ ଯୋଜନା ଉପରେ ଆଲୋଚନା କରାଯାଇଥିଲା। ଏହି ବିକାଶମୂଳକ ଯୋଜନା ବୁଥ ସ୍ତରକୁ ଯାଇ ଲୋକଙ୍କୁ ମୋଦି ସରକାର ଲୋକଙ୍କ ପାଇଁ କରିଥିବା ଯୋଜନା, ମହାଜନ ସମ୍ପର୍କ ଅଭିଯାନ ଓ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆଜିଠାରୁ 30/6/23 ପର୍ଯ୍ୟନ୍ତ ମଣ୍ଡଳ ସ୍ତରରେ ସୁବ୍ୟବସ୍ଥିତ ଭାବରେ ପାଳନ କରିବା ପାଇଁ 10 ଗୋଟି ବିନ୍ଦୁ ଉପରେ ଆଧାରିତ କାର୍ଯ୍ୟକ୍ରମ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ 9 ବର୍ଷ ଧରି ଶାସନର ପୂର୍ତ୍ତି ଉପଲକ୍ଷେ ପାଳନ କରିବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ଆଜିର ବୈଠକରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହ୍ନେଇ ଚରଣ ଡାଙ୍ଗ ଯୋଗଦାନ କରି କର୍ମକର୍ତ୍ତାମାନଙ୍କୁ 10 ଗୋଟି ବିନ୍ଦୁ ଉପରେ ମାର୍ଗଦର୍ଶନ ପ୍ରଦାନ କରିଥିଲେ। ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି ଉପସ୍ଥିତ ରହି ମୋଦି ସରକାର ବିକାଶ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦଳୀୟ ନେତୃବୃନ୍ଦ, ଜିଲ୍ଲା ସାଧାରଣ ସମ୍ପାଦକ ସୁଶାନ୍ତ ବାଘ, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଇଞ୍ଜିନିୟର ରାକେଶ କୁମାର ତ୍ରିପାଠୀ, ଅଜିତ ମହାକୁଳ, ତ୍ରିବିକ୍ରମ ମହାକୁଳ, ହୃଷିକେଶ ମେହେର, ଶରତ କର୍ଣ୍ଣ, ସରୋଜ ମେହେର, କିଶୋର ସିଂହ, ବିଭିନ୍ନ ଶକ୍ତି କେନ୍ଦ୍ରର ତ୍ରିଦେବମାନଙ୍କ ସମେତ ବହୁ କର୍ମକର୍ତ୍ତା ବୈଠକରେ ଯୋଗଦାନ କରିଥିଲେ।